ସ୍ଥିର ସରକାରଙ୍କ ବିକାଶର ଆଉ ଏକ ନମୁନା ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା ଏବେ କିନ୍ତୁ ଗ୍ରାମବାସୀଙ୍କ ଦାବି ରାସ୍ତା ନାହିଁ ତ ଭୋଟ ନାହିଁ ଏ ଚିତ୍ର ହେଉଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଡ଼ିଆ ପଞ୍ଚାୟତ ଅଣଥୁଆ ଗ୍ରାମବାସୀଙ୍କ ନୀତିଦିନିଆ ରାସ୍ତା ବହୁବାରେ ରାସ୍ତା ଖଣ୍ଡିକ ନିର୍ମାଣ ପାଇଁ ଗାଁ ଲୋକେ ଦାବି କରି ଆସିଛନ୍ତି କିନ୍ତୁ ଆଜି ଯାଏଁ ତାହା ପୂରଣ ହୋଇପାରିନି କିନ୍ତୁ ଏବେ ଗାଁ ଲୋକଙ୍କ ମଧ୍ୟରେ ଦେଖାଯାଇଛି ଘୋର ଅସନ୍ତୋଷ ରାସ୍ତା ନାହିଁ ତ ଭୋଟ ନାହିଁ ବୋଲି ଚରମ ନିଷ୍ପତ୍ତି ଶୁଣାଇଛନ୍ତି ଗାଁ ଲୋକେ ନବୀନ ପଟ୍ଟନାୟକ 25 ବର୍ଷ ହେଲା ଆମେ ଭୋଟ ଦେଇ ଚାଲିଛୁ ସିଏ ଆମକୁ ଆମର ଭୋଟ ଦେବା ସହିତ ଆମର ସେ ଉନ୍ନତି କିଛି କରୁନାହିଁ କାରଣ ଆମ ଛୁଆ ତ ଅଶିକ୍ଷିତ ହେଇଯାଉଛନ୍ତି ମେନ୍ କଥା ହେଲା ଆମ ଛୁଆଙ୍କ ଭବିଷ୍ୟତ ସିଏ ଦେଖିପାରୁନି ଆମର ଦରକାର ଆମର ରାସ୍ତା ଆମ ରାସ୍ତା ପାଇଁ ଆମ ଜୀବନ ଆମେ ତ ଜୀବନ ଧରିକି ବଞ୍ଚିପାରୁନୁ ଚାଲିପାରୁନୁ ରୋଗ ବେମାରର କେମିତି ଭଲ ବାଟର ସମ୍ମୁଖୀନ ହେଇପାରୁନୁ କି ପାଞ୍ଚ ଲୋକଙ୍କ ପାଖରେ ସାଙ୍ଗେ ସାଙ୍ଗେ ଗୋଟେ ଦାୟୀ ଦରକାର ଠିଆ ହେଇପାରୁନୁ ତାକୁ ଭୋଟ ଦେଇକି ଆମର କ'ଣ ମିଳିବ ନା ଆଉ କାହାକୁ ଭୋଟ ଦେଇକି କ'ଣ ମିଳିବ ଆମର ଦରକାର ଆମ ରାଜା ରାସ୍ତା ଆମ ରାସ୍ତା ଦରକାର ଆମ ରାସ୍ତା ଠିକ୍ ତ ଆମେ ଠିକ୍ ଆମ ଗାଁରେ ରାସ୍ତାର ଯେଉଁ ଅବସ୍ଥା ଯଦି ଏଥର ନିର୍ବାଚନ ପୂର୍ବରୁ ରାସ୍ତା ନିର୍ମାଣ ନ ହୁଏ ରାସ୍ତା ନାହିଁ ତ ଭୋଟ ନାହିଁ ତେଣୁ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ ଯେ ରାସ୍ତାଟି କ୍ଲିଅର ଯଦି ନ ହୁଏ ତେଣୁ ଆମେ ଭୋଟ ବର୍ଜନ କରିବୁ ଏଇଟା ଆମର ହେଉଛି ଶେଷ ନିଷ୍ପତ୍ତି ରାସ୍ତାଟି ଗାଁ ଲୋକଙ୍କ ପାଇଁ ମୁଖ୍ୟ ରାସ୍ତା ହୋଇଥିବାରୁ ଏହା ଦେଇ ଗ୍ରାମବାସୀମାନେ ବନ୍ତ ଅଗରପଡ଼ା ମୁଖ୍ୟ ରାସ୍ତାର ଟାଇଗୁଣା ଛକ ନିକଟରେ ବାହାରି ବିଭିନ୍ନ ସ୍ଥାନକୁ ଯାଇଥାନ୍ତି ବର୍ଷା ଦିନରେ ମାଟି ରାସ୍ତା ସମ୍ପୂର୍ଣ୍ଣ କାଦୁଅମୁହଁ ହେବା ସହିତ ଗ୍ରାମଗୁଡ଼ିକ ମଧ୍ୟ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇ ରୁହନ୍ତି ବର୍ଷାଦିନେ ଅଧିକାଂଶ ପିଲା ବିଦ୍ୟାଳୟକୁ ଯାଇ ନ ପାରି ପାଠରେ ଡୋରି ବାନ୍ଧନ୍ତି ଏପରିକି କୌଣସି ଗାଡ଼ିରେ ଡାକ୍ତରଖାନା ଯିବା ପାଇଁ ମୁଖ୍ୟ ରାସ୍ତାରେ ପହଞ୍ଚିବାକୁ ରୋଗୀଙ୍କୁ କାନ୍ଧରେ କିମ୍ବା ଖଟିଆରେ ବୋହି ରାସ୍ତା ପର୍ଯ୍ୟନ୍ତ ନେବାକୁ ପଡ଼େ ତେଣୁ ଦୁଃଖର ବିଷୟ ହେଉଛି ଏଇଆ ଏ ଗାଁ ନୁହେଁ ବର୍ତ୍ତମାନ ଯେଉଁ ଅଣଧୁଆ ଗାଁ ଏଠି ଲୋକମାନେ ଯେଉଁ ଖଣ୍ଡିଆ ରାସ୍ତା ଖଣ୍ଡିଆ ନାହିଁ ମୁଖ୍ୟ ରାସ୍ତାକୁ ଯିବା ପାଇଁ ଛୋଟ ଛୁଆମାନେ ସ୍କୁଲ ଯିବାଠୁ ଆରମ୍ଭ କରି ଆମ୍ବୁଲାନ୍ସଟିଏ କୌଣସି ହାଲତରେ ଗାଁକୁ ଆସିପାରିବ ନାହିଁ ତେଣୁ ବର୍ତ୍ତମାନର ଅବସ୍ଥା ଯଦି ଏଇଆ ବର୍ଷାଦିନେ ଗାଁର ଅବସ୍ଥା କ'ଣ ହେଇଥିବ ରୂପରେଖ କ'ଣ ହେଇଥିବ ଆଉ ମାଆ ମାଉସୀମାନେ ଯାହା କହୁଛନ୍ତି ସେ କଥା ମୁଁ ଆପଣଙ୍କୁ କହିପାରିବି ନାହିଁ ଏବେ ସେମାନେ ନିଜେ କହିବେ ଯେ ସେମାନେ ରାସ୍ତାରେ ଚାଲିକି ଯାଆନ୍ତି କେମିତି ତାଙ୍କ ଲୁଗାପଟା ତାଙ୍କ ବ୍ୟବସ୍ଥା କେଉଁ କେମିତି ଅବସ୍ଥା ଥାଏ ତେଣୁ ୟାଠୁ ଦୁଃଖ ଲଜ୍ଜା ଏ ନିର୍ବାଚନ ମଣ୍ଡଳୀ ପାଇଁ ନାହିଁ ବର୍ଷା ହେଲା କତରୁ ଆମ ରାସ୍ତାକୁ ଆମ ଛୁଆ ବାହାରି ପାରୁନାହାନ୍ତି କି ବୃଦ୍ଧ ଶରୀର ଲୋକ ବାହାରି ପାରୁନାହାନ୍ତି କି ଡେଲିଭରି କ୍ୟାସ୍ ବାହାରି ପାରୁନାହିଁ କି ଏମର୍ଜେନ୍ସି ଗୋଟେ ମରିବା ଉପରେ ହେଉଛି ସେ ବି ସେଟା ମେଡ଼ିକାଲକୁ ଆମେ ତାକୁ ନେଇକି ଯାଇପାରୁନୁ ଆମେ ସରକାରକୁ ଭୋଟ ଦେଉଛୁ ଭୋଟ ନେଇକି ସାରିଲା ପରେ ଆମ ରାସ୍ତା କଣ୍ଟା ବି ସେତିକି କମ୍ପ୍ଲେନ୍ ହେଉଛି ଯେତେ କଲୁଣି ସୁଦ୍ଧା ଆଡ଼ିଆ ପଞ୍ଚାୟତ ଆମ କହିଲା ବେଳକୁ କେହି ଆମ ରାସ୍ତା କଣ୍ଟା କରୁନାହାନ୍ତି ଏବେ ଗାଁ ଲୋକେ ଏପରି ଚରମ ଚେତାବନୀ ପରେ ଗାଁକୁ ପକ୍କା ରାସ୍ତା ଖଣ୍ଡିଏ ନିର୍ମାଣ ହେଉଛି କି ନାହିଁ ଦେଖିବାକୁ ବାକି ରହିଲା ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।